ଆଜି ତ ଆମର ଆମ ପାଖରେ ସେମିତି କିଛି ଗଣ୍ଡଗୋଳ ହେବାର ମଧ୍ୟ ସେମିତି ସୂଚନା ନଥିଲା। ତଥାପି ଆମେ ପୋଲିସ ଆରେଞ୍ଜମେଣ୍ଟ ପର୍ଯ୍ୟାପ୍ତ ପରିମାଣରେ କରିଥିଲୁ। ଆମର ଜଣେ ଆଡ଼ିସନାଲ ଏସ୍ପି ରାଙ୍କର ଏବଂ ଆଉ ଜଣେ ଡିଏସ୍ପି ଏବଂ ଆଇଆଇସି ଦୁଇ ଜଣ ଏଠି ମୁତୟନ ଥିଲେ। ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ୍ ଥିଲା। ହଠାତ୍ ପ୍ରାୟ 11ଟା ଖଣ୍ଡେ ସମୟରେ ଆମ ପାଖରେ ଯାହା ସୂଚନା ଅଛି କିଛି ବିଜେପିଙ୍କ ଯେଉଁ ପିଏସ୍ ମେମ୍ବରମାନେ ସେମାନେ ବ୍ଲକ ଭିତରକୁ ପ୍ରବେଶ କଲେ, ସେମାନେ ଯେଉଁ ରାଲିରେ ଆସିଲେ ପ୍ରବେଶ କଲେ। ଏହି ସମୟରେ ଆମର MLA ଚିଲିକା ଗାଡ଼ି ତାଙ୍କର ଗାଡ଼ିରେ ଆସିଲେ ଏବଂ ତାଙ୍କୁ ରୋକିବା ପାଇଁ ସେ ଯେହେତୁ ଗଳି ଭିତରକୁ ପୁରେଇ ଦେଉଥିଲେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରାଗଲା। ଆଉ ତା ଭିତରେ କିଛି ଲୋକ ମଧ୍ୟ ତାଙ୍କୁ ଅଟକାଇଛନ୍ତି, ତାଙ୍କର ବିରୋଧୀ ଲୋକ କାହିଁକି ଗାଡ଼ି ନେଇକି ଆସୁଛନ୍ତି। ଯାହା ହଉ ପୋଲିସ ଇମିଡ଼ିଏଟଲି ଇଣ୍ଟରଫିୟର କଲା। ଇଣ୍ଟରଫିୟର କରିବା ଭିତରେ ପୋଲିସ ସେ ଗାଡ଼ି ଧକ୍କାରେ ପୋଲିସ ଇଞ୍ଜୋର୍ଡ଼ ହେଲେ, ଆଇଏସି ନିଜେ ଇଞ୍ଜୋର୍ଡ଼ ହେଲେ, ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୋର୍ଡ଼ ହେଲେ। ଆଉ ତାପରେ ମଧ୍ୟ ପବ୍ଲିକ ତରଫରୁ ପ୍ରାୟ ଏପର୍ଯ୍ୟନ୍ତ ମେଡ଼ିକାଲରେ 6 ଜଣ ଥିଲେ ଏବଂ ସେମାନେ କହିବା ଅନୁସାରେ ଆଉ ମଧ୍ୟ କିଛି ଇଞ୍ଜୋର୍ଡ଼ ହୋଇଛନ୍ତି। ଯାହା ହଉ ଆମର ଏମ୍ଏଲ୍ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି, ମୁଣ୍ଡରେ ଗଭୀର ଆଘାତ ହୋଇଛି। ସମସ୍ତେ ଭୁବନେଶ୍ୱର ରେଫର ହୋଇଯାଇଛନ୍ତି, ଆଇଏସି ମଧ୍ୟ ରେଫର ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ସେ ପରିସ୍ଥିତି ଶାନ୍ତ ଅଛି ଏବଂ ଯେଉଁ ଚେୟାରମ୍ୟାନ ଇଲେକ୍ସନ ସୁରୁଖୁରୁରେ ଚାଲିଛି। ସାର୍ ମାମଲା ରୁଜୁ ହୋଇଛି ନା ନାହିଁ, କେତେଜଣ ମୃତାହତଙ୍କ କ'ଣ ସୂଚନା ଅଛି? ନାଇଁ, ଇଞ୍ଜୋର୍ଡ଼ ତ ହୋଇଛନ୍ତି, ମୁଁ କହିଲି ପୋଲିସ ତରଫରୁ 10 ଜଣ ହୋଇଛନ୍ତି, ଏମ୍ଏଲ୍ଏ ନିଜେ ହୋଇଛନ୍ତି ଏବଂ ଏ ତରଫରୁ ଯେଉଁ ମେଡ଼ିକାଲରେ ଥିଲେ 6 ଜଣ, ଆଉ ଜଣେ ମଧ୍ୟ ସାମ୍ବାଦିକ ମଧ୍ୟ ମାଇନର ଇଞ୍ଜୋର୍ଡ଼ ହୋଇଛନ୍ତି, 7 ଜଣ। ବର୍ତ୍ତମାନ ସୁଦ୍ଧା କିଛି ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ ହୋଇନି, ଯେହେତୁ ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ ଆମେ ଏଫ୍ଆଇଆର୍ କରୁଛୁ। ସେ ଗାଡ଼ି କିଏ ଚଲାଉଥିଲେ ମୋ ପାଖରେ ସେ ସମ୍ବନ୍ଧରେ ଖବର ନାହିଁ, ମୁଁ ସେ କଥା ଅନୁସନ୍ଧାନ କଲାପରେ ଜଣାଇପାରିବି। ସାର୍, ଆକ୍ରମଣ ଏତେ ଇଞ୍ଜୁର୍ଡ଼ ହେଲେ, ଏ ସବୁ ଘଟଣା ଘଟିଲା ପରେ ଯେଉଁମାନେ ଆକ୍ରମଣ କରିବେ ସେମାନଙ୍କ ଭିତରୁ କାହାକୁ ପୋଲିସ ନିଜ ନଜରବନ୍ଦୀ ମାରିଲାଣି କି ଚିହ୍ନଟ କଲାଣି? ନାଇଁ, ଚିହ୍ନଟ ତ ନିଶ୍ଚିତ ଭାବେ ହୋଇଛି। ଆମେ ଯେହେତୁ ବର୍ତ୍ତମାନ ପ୍ରାରମ୍ଭିକ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଇଞ୍ଜୁର୍ଡ଼ମାନଙ୍କୁ କେମିତି ମେଡ଼ିକାଲକୁ ପଠାଇବା, ସେଥିରେ ଆମେ ବ୍ୟସ୍ତ ରହିଥିଲୁ ଏବଂ ସେମାନେ ଏଠି ମଧ୍ୟ ଗାଡ଼ିର ଆମ୍ବୁଲାନ୍ସର ଟିକେ ବ୍ୟବସ୍ଥା କରି ଆମେ ତାଙ୍କୁ ଆମ୍ବୁଲାନ୍ସ ଏବଂ ପ୍ରାଇଭେଟ୍ ଗାଡ଼ିରେ ସବୁ ପଠାଇଛୁ। ଏବେ ସେ କାମ ସରିଛି ଏବଂ ଇଲେକ୍ସନ୍ ମଧ୍ୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଇଠି ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଆମେ ଏହାପରେ ସମସ୍ତ କାର୍ଯ୍ୟ କରିବୁ।